ଆରେ ନଟିଆ, କଣ ପାଠ ପଢା ବହୁତ ହେଇଗଲା କି? କଣ ଟିଭି ଖୋଲିକି ବସିଲାଣୁ? ନାଇଁ ବାପା, ମୁଁ ତ ଟିଭି ଖୋଲିନି, ମୁଁ ତ ବସିକି ପାଠ ପଢୁଛି। ଆଉ ତାହେଲେ ଇଏ ହାତୀ ଶବ୍ଦ କୋଉଠୁ ଆସିଲା? ହାତୀ କଣ ଆମ ଘର ଆଗରେ ଆସି ଠିଆ ହେଇଗଲା? ଲତିଆ, ଏ ଲତିଆ, ଆଲେ ତନ ତଲୁ ତୁ। ଆରେ କଣ ହେଲା? ଆଲେ ଆମ ଗାଁକୁ ପଲା ଆତି ଆତିଥି, ଆଲେ ତମତେ ଦାନ୍ଦଲ ତିଲା ହେଇଛନ୍ତି, ଆଉ ତୁ ଆତୁଲୁ ଦେଖିବୁ। କଣ ହେଲା? ହାତୀ ଆସିଛି? କାଇଁ କାଇଁ, ଚାଲ ଚାଲ ଦେଖିବା ଚାଲ। କିନ୍ତୁ ହାତୀ କେଙ୍କିରି? ଆଲେ ତଲକୁ ତଲ ଅଲଉ ତୁ, ଉପଲକୁ ଅଲା। ଇଏ କାଲ କିନ୍ତୁ କେତେ କଲେନି ଡାଇଲୁ, ଆଉ ତମ ତାଙ୍କ ଦୁଆଲ ମୁହଲ ତିଆ ହୁଏ, ଲୋକବାଲେ ତାକୁ ଦାନଲ ତାଉଲ ଲଲିଆ ତାକୁ କାୟାକୁ ଦିଅଥିଲେ, ଆଉ ତା ତିନ୍ଦୁଲ ମୁଣ୍ଡଲେ ମଲିଲେ, ଆଉ ତେ ତା ତୁନ୍ଦଲେ ପିଲାକୁ ଦେଖି ପିଟିଲେ ବତାଏ, ବୁଝିଲୁ? ତେବେ ମୁଁ ଯାଉଛି ଧାନ ଆଣିକି ହାତୀକି ଦେବି ଆଉ। ମୁଁ ଧାନ ଆଣିଛି ହାତୀରେ ଯେ, ନେ ଧାନ ଖାଇବୁ। ଆରେ ପୁଅ, ଏ ପୋଷା ହାତୀ କିଛି କରିବନି ବାପା, ଯା ଆଉ ଧାନ ଆଣିକି ତା ପାଟିକି ଦେ, ସେ ଖାଇବ। ନେ ଏ ଧାନ ନେ, ଦେ ତା ପାଟିକୁ, ସେ ଖାଇବ। କିନ୍ତୁ ଆସେ, ତୋର ମୋର ମିଶିକି ଧାନ ଦେବ। ମୁଁ ଘରୁ ଧାନ ଆଣିକି ତତେ ଖାଇବାକୁ ଦେଲି, ମତେ ନ ବସେଇକି ତାକୁ ବସେଇଲୁ, ଯଦି ମତେ ପିଠିରେ ବସେ, ମତେ ପିଠିରେ ବସେ, ଗଛରେ କଣ ବସେଇ ଦେଲୁ? ମୁଁ ଏବେ ଓହ୍ଲେଇବି କେମିତି? ମୁଁ ଯାଏ ସେଇଠି ବସିଦା। ନାଇଁ, ମୁଁ ହାତୀ ପିଠିରେ ବସିବି, ଏଇଠୁ ଡେଇଁ ପଡ଼ିବି ଯାଉଛି। ଆରେ ପୁଅ, ତୁ ତ ବହୁତ ଦୁଷ୍ଟ ଅଛୁ, ଏମିତି ସବୁ କଣ ହାତୀ ଉପରକୁ ଡିଅନ୍ତି? ଯଦି ତଳେ ପଡି ଯାଇଥାନ୍ତୁ ଆଉ ହାତୀ ବାଉଳରେ ପାଦ ପକେଇ ଦେଇଥାନ୍ତା। ତଳକୁ ଆଜି ଦଉଛି, ବହୁତ ଫାଜିଲାମି କରୁଛୁ। ଆରେ ଆରେ, ଆମ ଗାଁରେ ହାତୀ ଆସିଛି, ଗୋଟେ ସେଲ୍ଫି ନେଇଲେ ହଁ ତମ? ଆରେ ହେଲାନି ହେଲାନି, ଆଉ ଟିକେ ପାଖକୁ ଯାଇ ନେଲେ ହବ। ଆରେ ଭାଇ, ଆରେ ହାତୀ ଆଗରେ ସେଲ୍ଫି କଣ ନଉଛ? ଆରେ ରୁହ, ମୁଁ ଟିକେ ଆଉ ଗୋଟେ ଭଲ ସେଲ୍ଫି ନେବି, ଫେସବୁକ୍ରେ ପୋଷ୍ଟ ହେଲେ ବହୁତ କମେଣ୍ଟ ଆସିବ। ଆରେ ମାରିଦେଲା ରେ, ମୋ ପିଠି ମାଡ କରିଦେଲା ରେ। ହଏ ରେ, ଆରେ ଯଦି ମରିବାର ଇଚ୍ଛା ଯାଉନୁ ତା ଗୋଡ ତଳେ ମୁଣ୍ଡ ରଖିଦେବୁ। ବାପା, ଏମିତି ନିଜେ ତ ମାରୁଛ, ଅନ୍ୟକୁ ବି ମାରୁଛ, ସେଲ୍ଫି ନହେଲେ ତମର କଣ ହବନି? ଆରେ ଭାଇ, ମନା କରୁଥିଲି ସେଲ୍ଫି ନେବା ଗୋଟି, ତମେ ଏମିତି ହାତୀ ଆଗରେ ସେଲ୍ଫି ନେଇ ତାକୁ ହଇରାଣ କାହିଁ କରୁଛ? ଯଦି କଣ କରିବ କଣ ନା, ହାତୀ ଆକ୍ରମଣ କଲା। ଓହୋ, ଆଜିକାଲିକା ଟୋକାଙ୍କ କଥା ଆଉ କହନା ରେ ବାପା, ଏପରେ ଯଦି ଆକ୍ସିଡେଣ୍ଟ ହେଲେ ମେଡିକାଲ ବଦଳରେ ଆଗ ସେଲ୍ଫି ନେବେ। ଜାଣିଲୁ ବାପା, ଏବେ ଯିବୁ ନା, ଏଠି ଠିଆ ହେଇଛୁ, ଅନେଇଛି ଯାଉଛି କି ନାଇଁ? ଯାଉଛି ଯାଉଛି, ମୋ ମୋବାଇଲଟା ବି ଭାଙ୍ଗିଦେଲା। କିନ୍ତୁ ବଞ୍ଚିଗଲି ଆଉ। ଆଲୋ, ତାଇକି ଗଲେ କାଇଁ? କଣ, ତଳକୁ ଓହ୍ଲେଇଲେ ମୁଁ ବି ଗୋଟେ ସେଲ୍ଫି ନେବି ବୋଲି ଭାବୁଥିଲି, ହେଲେ ଆଉ କେବେ ହାତୀ ଆଗରେ ସେଲ୍ଫି ନେବିନି। ଆଲେ ମୋ ବେଲା ଭଲ ଲେ, ଆଉ ନହେଲେ ତୋ ତାକୁ ମୁଁ ବି ଲାମ ଲେଇ ଦିଅ।